ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ସରକାର ମାଗଣାରେ ଯୋଗାଇଥିବା ଜମିର ପ୍ରାୟ 60 ଏକର ଏବେ ଜବରଦଖଲକାରୀଙ୍କ କବ୍ଜାରେ। ବଜାର ଦରରେ ଏହାର ମୂଲ୍ୟ ପ୍ରାୟ 150 କୋଟି ଟଙ୍କା ହେବ। ଜମି ଅଭାବ ଏବେ ଖୋଲିଛି ଜବରଦଖଲର ପରଦା। ଉତ୍କଳ ବିଶ୍ୱବିଦ୍ୟାଳୟ ଜମି ଜବରଦଖଲ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଉତ୍କଳ ବିଶ୍ୱବିଦ୍ୟାଳୟ ଜବରଦଖଲ ମୂଲ୍ୟବାନ ଜମି ଉଦ୍ଧାର ହୋଇପାରିନଥିବା ବେଳେ ଅବ୍ୟବହୃତ ଭାବରେ ପଡ଼ି ରହିଥିବା ଜମିରୁ ପ୍ରାୟ 50 ଏକର ନବଗଠିତ ରମାଦେବୀ ବିଶ୍ୱବିଦ୍ୟାଳୟକୁ ଦେବା ଲାଗି ପ୍ରସ୍ତାବକୁ ତୀବ୍ର ବିରୋଧ କରାଯାଇଥିଲା। 1943 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏହାର ନିଜସ୍ୱ କ୍ୟାମ୍ପସ୍ ଲାଗି ରାଜ୍ୟ ସରକାର ପାଖାପାଖି 400 ଏକର ଜମି ଯୋଗାଇଥିଲେ। ତେବେ ବିଶ୍ୱବିଦ୍ୟାଳୟର ରେକର୍ଡରେ ଏଥିରୁ 365 ଏକର ଜମି ଥିବା ଦର୍ଶାଯାଉଛି। ଅବଶିଷ୍ଟ ଜମିରୁ 20 ଏକରରୁ ଅଧିକ ବିଭିନ୍ନ ବ୍ୟକ୍ତିବିଶେଷ ମାଡ଼ି ବସିଛନ୍ତି। ତାହାକୁ ଉଦ୍ଧାର କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ପୋଲିସ, ସାଧାରଣ ପ୍ରଶାସନ ବିଭାଗ ଏବଂ ଅନ୍ୟ ସରକାରୀ ସଂସ୍ଥାମାନେ ସେଭଳି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ବିଶ୍ୱବିଦ୍ୟାଳୟର ଆଉ କେତେକ ଜମିରେ ବସ୍ତି ଗଢ଼ି ଉଠିଛି। ଏହି ବସ୍ତିଗୁଡ଼ିକୁ ମୂଳରୁ ବନ୍ଦ କରିବା ପରିବର୍ତ୍ତେ କର୍ତ୍ତୃପକ୍ଷ ବିଦ୍ୟୁତ୍, ପାଣିଠାରୁ ଆରମ୍ଭ କରି ରେସନ୍ କାର୍ଡ଼ ପର୍ଯ୍ୟନ୍ତ ଯୋଗାଇଛନ୍ତି। ବସ୍ତିରେ ଘର ଏବଂ ଲୋକସଂଖ୍ୟା ବଢ଼ିବଢ଼ି ଚାଲିଛି। ସେମାନଙ୍କ ନାମ ବି ଭୋଟର ତାଲିକାରେ ଦର୍ଜ ହେଉଛି। ଅଥଚ ବିଶ୍ୱବିଦ୍ୟାଳୟର କୁଳପତିଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ସମ୍ପୃକ୍ତ ବିଭାଗଗୁଡ଼ିକ ଏ ପ୍ରସଙ୍ଗରେ ଏକ ପ୍ରକାର ଆଖି ବୁଜି ଦେଉଛନ୍ତି। ବିଶ୍ୱବିଦ୍ୟାଳୟ ପରିସରରେ ଆଇନ ଶୃଙ୍ଖଳା ପରିସ୍ଥିତି ବାରମ୍ବାର ସୃଷ୍ଟି ହେଉଛି। ଏହାକୁ ଆଖି ଆଗରେ ରଖି ବର୍ଷ ବର୍ଷ ଧରି ଛାତ୍ରାବାସଗୁଡ଼ିକରେ ଆଡ୍ଡା ଜମାଇଥିବା କିଛି ଅଣଛାତ୍ରଙ୍କୁ ନିକଟ ଅତୀତରେ ବାହାର କରାଯାଇଛି। ତେବେ ପୁଣି କ୍ୟାମ୍ପସରେ ଅଣଛାତ୍ରଙ୍କର ଦରାତ୍ମ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ଛାତ୍ରାବାସ ଉପରେ ଚଢ଼ଉ ବେଳେ ମଦ, ଗଞ୍ଜେଇ, ଚରସଠାରୁ ଆରମ୍ଭ କରି ବ୍ୟାପକ ନିଶା ଏବଂ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। କେବଳ ଛାତ୍ରାବାସରେ ନୁହେଁ, ରକ୍ଷଣାବେକ୍ଷଣ ଅଭାବରୁ ବିଶ୍ୱବିଦ୍ୟାଳୟ ପରିସରରେ ଭୂତଗୋଟି ପଡ଼ି ପଡ଼ିଥିବା ଅନେକ କ୍ୱାର୍ଟର୍ସରେ ଅସାମାଜିକ ତତ୍ତ୍ୱକୁ ଆଡ୍ଡା ଜମାଇଛି। ରମାଦେବୀ ମହିଳା କଲେଜକୁ ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟ କିଛି ଅବ୍ୟବହୃତ ଜମିରେ ଏହାର ଦ୍ୱିତୀୟ କ୍ୟାମ୍ପସ୍ ନିର୍ମାଣ ଲାଗି ପ୍ରସ୍ତାବ ଥିଲା। ସେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର ଇଚ୍ଛେ ଜମି ରମାଦେବୀକୁ ଛଡ଼ାଯିବ ନାହିଁ ବୋଲି ଆନ୍ଦୋଳନ ହେଲା। ଅଥଚ ପ୍ରାୟ 60 ଏକର ମୂଲ୍ୟବାନ ଜମି ଜମରଦଖଲକାରୀଙ୍କର କବ୍ଜାକୁ ଚାଲିଯାଇଥିବା ବେଳେ ତାହାକୁ ଉଦ୍ଧାର କରିବା ପାଇଁ କିନ୍ତୁ ସେମିତି କିଛି ପଦକ୍ଷେପ ନିଆଯାଉନି। ଏଠାରେ ଉଲ୍ଲେଖନୀୟ ଯେ 1978-1979 ମସିହା ବେଳକୁ ବିଶ୍ୱବିଦ୍ୟାଳୟର ଉତ୍ତର ପଟେ କିଛି ଜମି ବ୍ୟକ୍ତିବିଶେଷ ମାଡ଼ି ବସିଥିଲେ। ଆନ୍ତଃ କଲେଜ NSS କ୍ୟାମ୍ପ କରାଯାଇ ଛାତ୍ରମାନଙ୍କ ମାଧ୍ୟମରେ ସେତେବେଳେ ଏହି ଜମି ଉଦ୍ଧାର କରାଯାଇଥିଲା। ଏବେ କିନ୍ତୁ ସମସ୍ତେ ଚୁପ୍। ଆଉ ଜବରଦଖଲକାରୀଙ୍କର କବ୍ଜାରେ ବହୁମୂଲ୍ୟ ଜମି, ସେପଟେ ବିଶ୍ୱବିଦ୍ୟାଳୟ ପାଇଁ ଜମି ନାହିଁ। ଆଉ ଏସବୁ ପାଇଁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ହିଁ ନାହିଁ। ତେବେ ଦେଖିବାର କଥା, ସରକାର କେବେ ଜବରଦଖଲକୁ ଉଠାଉଛନ୍ତି ଆଉ ଉଚ୍ଚଶିକ୍ଷା ପାଇଁ କେବେ ଜମି ଯୋଗାଉଛନ୍ତି? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ TV.com। ନମସ୍କାର।